ଡକ୍ଟର ବାବା ସାହେବ ଭୀମରାଓ ଅମ୍ବେଦକରଙ୍କର 131ତମ ଜନ୍ମ ଜୟନ୍ତୀ ପାଳନ ଉତ୍ସବ ପାଇଁ ଜୟପାଟଣା ବ୍ଲକସ୍ତରୀୟ ପ୍ରସ୍ତୁତି ବୈଠକ ଅତି ସୁନ୍ଦର ଭାବରେ ହୋଇଛି। ବିଶ୍ୱବିଜେତା ସମ୍ବିଧାନ ରଚୟିତା ସମଗ୍ର ଦଳିତ ଅବହେଳିତ ଶୋଷିତ ତଥା ଏସ୍ଟି ଏସ୍ସି ଓବିସିମାନଙ୍କର ମସିହା ଡକ୍ଟର ବିଆର୍ ଅମ୍ବେଦକରଙ୍କର 131ତମ ଜନ୍ମ ଜୟନ୍ତୀ ପାଇଁ ଜୟପାଟଣାସ୍ଥିତ ଆମ୍ବ ବଗିଚାରେ 22ଟି ଗ୍ରାମ ପଞ୍ଚାୟତର ଅମ୍ବେଦକର ପ୍ରେମୀ ନବନିର୍ବାଚିତ ସରପଞ୍ଚ ସମିତି ସଭ୍ୟ ପୂର୍ବତନ ଜନପ୍ରତିନିଧି ଅବସରପ୍ରାପ୍ତ ବ୍ୟାଙ୍କ ଅଫିସର କିରାଣୀ ଶିକ୍ଷକ ଯୁବଗୋଷ୍ଠୀ ସମାଜସେବୀମାନଙ୍କ ଉପସ୍ଥିତିରେ ସମାଜସେବୀ ଯୁଧିଷ୍ଠିର ସୁନାଙ୍କ ପ୍ରସ୍ତାବ ଏବଂ ସମାଜସେବୀ ପ୍ରକାଶ ଦୁରିଆଙ୍କ ସମର୍ଥନରେ ଶ୍ରୀଯୁକ୍ତ ଛାୟାକାନ୍ତ ବେନୁପାଣୀଙ୍କ ସଭାପତି ରୂପେ ନିର୍ବାଚିତ କରି ତାଙ୍କରି ଅଧ୍ୟକ୍ଷତାରେ ସଭାକାର୍ଯ୍ୟ ପରିଚାଳନା କରିଥିଲେ। ସର୍ବପ୍ରଥମେ ବାବା ସାହେବଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଏବଂ ପ୍ରଦୀପ ପ୍ରଜ୍ୱଳନ କରି ନବନିର୍ବାଚିତ ଜନପ୍ରତିନିଧିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ବୈଠକରେ ସମସ୍ତଙ୍କୁ ଦାୟିତ୍ୱ ପ୍ରଦାନ ସହିତ ଶୋଭାଯାତ୍ରାରେ ଯେପରି ଅଧିକ ସଂଖ୍ୟାରେ ଏସ୍ଟି ଏସ୍ସି ବିଶେଷ କରି ଓବିସିମାନଙ୍କୁ ସାମିଲ କରାଯାଇପାରିବ ବୋଲି ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ରାଉତଙ୍କ ମତାମତ ନିଆଯାଇଥିଲା। ଶୋଭାଯାତ୍ରା ସମୟରେ ଯେପରି ଶାନ୍ତି ବଜାର ହେବ ତା ସହିତ ନିର୍ଦ୍ଧାରିତ ସମୟରେ ମଞ୍ଚ କାର୍ଯ୍ୟକ୍ରମ ସମାପ୍ତ କରାଯିବ, ଏହା ହିଁ ପ୍ରସ୍ତୁତ ବୈଠକର ମୁଖ୍ୟ ଆଲୋଚନା ବିଷୟ ଥିଲା। ତେବେ ଏହି ସଭାରେ ମୁଖ୍ୟ ଆକର୍ଷଣ ଭାବେ ସମାଜସେବୀ ପ୍ରକାଶ ଦୁରିଆ, ରୁଦ୍ରପ୍ରସାଦ ପାଣିଗ୍ରାହୀ, ଯୋଗେଶ୍ୱର ନାୟକ, ତ୍ରିନାଥ ନାୟକ, ମନ୍ଦର ତାଣ୍ଡି, ଭୁବନେଶ୍ୱର ନାୟକ, କପୁରମାଳ, କରଞ୍ଜିଗୁଡ଼ା, ମୁଖିଗୁଡ଼ା, ଜୟପାଟଣାର ସମସ୍ତ ଆମ୍ବେଦକର ବ୍ଲକର କର୍ମକର୍ତ୍ତା ଏବଂ ସମସ୍ତ ଯୁବ ଜିଆର୍ଏସ୍ ବନ୍ଧୁମାନଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମକୁ ଅନେକ ସଫଳତା ପ୍ରଦାନ କରିଥିବା ବେଳେ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରି ଅରକ୍ଷିତ କଣ୍ଟା ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ସଭାପ୍ରସଙ୍ଗ କରିଥିଲେ। ଜୟପାଟଣାରୁ ଯୁଧିଷ୍ଠିର ସୁନାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଡ୍ ନ୍ୟୁଜ୍। ଏସ୍ସି ଏସ୍ଟି ଓବିସି 85% ସମସ୍ତ କର୍ମକର୍ତ୍ତା ଆମର ସମସ୍ତେ ଦଳିତ ଶ୍ରେଣୀର ଲୋକମାନେ ଏକତ୍ରିତ ହୋଇକରି ଏଇ ଆଗାମୀ April 14 ବାବା ସାହେବ ଜୟନ୍ତୀ ସେଲିବ୍ରେସନ୍ ପାଇଁ ଗୋଟେ ଆମେ ପ୍ରସ୍ତୁତି ବୈଠକ କରିଥିଲୁ। ଆଉ ସର୍ବସମ୍ମତି କ୍ରମେ ମୋତେ ସଭାପତି ହିସାବରେ ଦାୟିତ୍ୱ ଦେଇଥିବାରୁ ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛେ। ଆଉ ଧୁମ୍ଧାମ୍ରେ ବାବା ସାହେବ ଡକ୍ଟର ଭୀମରାଓ ଅମ୍ବେଦକରଙ୍କର ଭାରତ ରତ୍ନ ଯିଏକି ସମ୍ବିଧାନ ପ୍ରଣୟ ତାଙ୍କର ନିଶ୍ଚିତ ଭାବରେ ସମସ୍ତଙ୍କର ହୃଦୟରେ ଯେମିତି ଚେତନା ଆଣିବ, ଏଇଟା ଚେତନା ଗୋଟେ ମାଧ୍ୟମ ବି ହେ। ଆଉ ତେଣୁକରି ଜୟନ୍ତୀ ଉପଲକ୍ଷେ ଆମେ ସମସ୍ତଙ୍କୁ ଭାରତବର୍ଷର ସମସ୍ତ ଜାତି ଧର୍ମ ନିର୍ବିଶେଷ ସମସ୍ତଙ୍କର ଶୁଭକାମନା କରିକରି ଆମେ ନିମନ୍ତ୍ରଣ କରିବାର ପ୍ରୟାସ କରିଛୁ। ଆଉ